ସମସ୍ତଙ୍କୁ ନମସ୍କାର। ମୁଁ ଲଳିତ କୁମାର ସ୍ୱାଇଁ, ନନ୍ଦଳା, ପାରିକୁଦ, ପୁରୀ। ମୁଁ ଉପସ୍ଥାପନା କରିବାକୁ ଯାଉଛି ମୋର ଗଳ୍ପ ଜୀବନର ସନ୍ଧାନ। ତାହେଲେ ଆସନ୍ତୁ ଶୁଣିବା। ଜୀବନର ଅଛିଣ୍ଡା ଅଙ୍କର ସମାଧାନ ପାଇବା ବହୁତ କଷ୍ଟକର। ଏହାକୁ ନେଇ ଅନେକ ବିଦ୍ୱାନ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ହେଲେ ସାଧାରଣ ମଣିଷଟିଏ କାହା ମତକୁ ସମ୍ମାନ ଦେଇ ଏ ଦୁନିଆରେ ବଞ୍ଚିବ, ତାହା ଆଜି ବି ପ୍ରଶ୍ନବାଚୀ। ସମ୍ଭବତଃ ନିଜେ ନିଜର ବୁଦ୍ଧି ବିବେକକୁ ପ୍ରୟୋଗ କରି ଏସବୁର ପ୍ରଶ୍ନର ଉତ୍ତର ଖୋଜିବା ହିଁ ଶ୍ରେୟସ୍କର। ଏଭଳି ପରିସ୍ଥିତିରେ ସାଧାରଣ ମଣିଷଟିଏ ଖୋଜି ବୁଲେ ନିଜର ସଂଶୟ ଦୂର କରିବାର ମାର୍ଗ। କେବେ ବାରମ୍ବାର ମନ୍ଦିରକୁ ଯାଇ ଧ୍ୟାନ କରେ ତ କେତେବେଳେ ସତ୍ସଙ୍ଗରେ ନିଜର ପ୍ରଶ୍ନର ଭଣ୍ଡାର ଖୋଲିଦିଏ। କେତେବେଳେ ଯୋଗୀ ଋଷିଙ୍କର ସାହାଯ୍ୟ ନିଏ ତ କେତେବେଳେ ପରିସ୍ଥିତି ଓ ପରିବେଶ ତାକୁ ନିର୍ଭୁଲ ଉତ୍ତର ଦେଇଥାନ୍ତି। ଏଠି ନାନା ଋଷିଙ୍କର ନାନା ମତ। ଜୀବନକୁ ସରଳ ଓ ସାର୍ଥକ କରିବା ପାଇଁ ଭକ୍ତି ମାର୍ଗ, କର୍ମ ମାର୍ଗ, ଯୋଗ ମାର୍ଗ ଭଳି ଅନେକ କାର୍ଯ୍ୟ ପାଇଁ ଚିରାଚରିତ ସାଧୁ ମାନେ ମତ ଦିଅନ୍ତି। ଜୀବନ ଦର୍ଶନର ରାସ୍ତା ଧର୍ମ ଅନୁସାରେ ମଧ୍ୟ ବେଶ୍ ପ୍ରଭାବିତ। ଏହିଭଳି ଜୀବନକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନର ଚାଙ୍ଗୁଡ଼ି ଧରି ବୁଲୁଛି ରାଧା। ବୟସ ଆସି 40 ଟପିଲାଣି। ଆଖିରେ ଚଷମା ବି ପିନ୍ଧିବାକୁ ବାଧ୍ୟ ହେଲାଣି। ହେଲେ 40 ବର୍ଷରେ ତାର 400 ଥର ଜୀବନକୁ ନେଇ ଅନେକ ପ୍ରଶ୍ନ ତା ମନରେ ଆଉଟ ପାଉଟ ହେଉଛି। ଅନେକ ମଠ ମନ୍ଦିର, ସାଧୁ ସନ୍ନ୍ୟାସୀ ଏମିତି ଅନେକ ଲୋକଙ୍କୁ ଏ ପ୍ରଶ୍ନ ପଚାରି ପଚାରି ଥକିଗଲାଣି। ହେଲେ ମନ ମୁତାବକ ଉତ୍ତର ପାଇନି। ମନର ଅନ୍ତର୍ଦେଶ ଆଜି ବି ଅପୂର୍ଣ୍ଣ। ଜୀବନର ବିଭିନ୍ନ ପାହାଚରେ ଆସିଥିବା ସମସ୍ୟା ଓ ତାର ସମାଧାନକୁ ନେଇ ଆଜି ବି ଚିନ୍ତିତ ରାଧା ଖୋଜି ବୁଲୁଛି ତାର ପ୍ରଶ୍ନର ଉତ୍ତର। ଦୀର୍ଘଦିନ ବର୍ଷାର ଅଳ୍ପ ବିରତିର ଦୃଶ୍ୟ ଦେଖିବାକୁ ଭାରି ଭଲ ଲାଗେ। ଚାରିଆଡେ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ପ୍ରକୃତି ରାଣୀ ଖିଲି ଖିଲି ହସୁଥାଏ। ଧଳା ରଙ୍ଗର ପାଣି ସାଙ୍ଗକୁ ବେଙ୍ଗ ବେଙ୍ଗୁଲିଙ୍କ କେଁ କଟର ଶବ୍ଦ ଭାରି ମନଲୋଭା। ଏମିତି ଦୃଶ୍ୟ କିଏ ବା କାହିଁକି ହାତଛଡ଼ା କରିବ? ଅବଶ୍ୟ ଏମିତି ଦୃଶ୍ୟ ଦେଖିବା ଆଜିକାଲି କେତେକାଂଶରେ ବିରଳ। ଠିକ୍ ଏମିତି ସମୟରେ ନିଜ ଘରର ବାଲକୋନି ଉପରେ ଯାଇ ଦୃଶ୍ୟ ଉପଭୋଗ କରୁଥାଏ ରାଧା। ଏମିତି ଦୃଶ୍ୟ ଦେଖି ଦିନର କ୍ଲାନ୍ତିକୁ ଅପରାହ୍ନରେ ମେଣ୍ଟାଇବାରେ ଲାଗିଛି। ନିଜ ଫୋନରେ ଏସବୁକୁ ବାନ୍ଧି ରଖିବାରେ ବ୍ୟସ୍ତ ରାଧା। ହଠାତ୍ ନଜର ପଡ଼ିଲା ଗୋଟେ ଛଞ୍ଚାଣ ଉପରେ। ଛଞ୍ଚାଣ ନିଜ ଶକ୍ତିଶାଳୀ ପଞ୍ଝାରେ ଗୋଟିଏ ମୂଷାକୁ ନେଇ ଯାଉଥାଏ। ମୂଷାଟି ନିଜ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥାଏ। ମନେ ହେଉଥିଲା ମୂଷା ନିଜ ଜୀବନ ପାଇଁ କାହାକୁ ବିକଳ ହୋଇ ଡାକୁଛି। ମୂଷାର ସେ ଚିତ୍କାର ଶୁଣି ମଣିଷ କାହିଁକି ପାଖାପାଖି ଥିବା ଅନ୍ୟ ପକ୍ଷୀମାନେ ଛଞ୍ଚାଣକୁ ଚାହିଁଥାନ୍ତି। ଛଞ୍ଚାଣ ମୂଷା ଜୀବନକୁ ବେଖାତିର କରି ମନ ଖୁସିରେ ଏକ ଗଛ ଉପରକୁ ନେବାରେ ବ୍ୟସ୍ତ। ଠିକ୍ ଏତିକି ସମୟରେ ଏକ ଅସମ୍ଭବ ଘଟଣା ରାଧା ସମେତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥାଏ। ଛଞ୍ଚାଣର ଶକ୍ତିଶାଳୀ ପଞ୍ଝାରୁ ମୂଷାଟି ଖସି ତଳକୁ ଆସିଲା। ଛଞ୍ଚାଣ ଅତି ବ୍ୟସ୍ତ ହୋଇ ତଳକୁ ଚାହିଁଲା। ଆଉ କାଳ ବିଳମ୍ବ ନ କରି ଛଞ୍ଚାଣ ଭୂମି ଆଡ଼କୁ ମୂଷାକୁ ଧରିବା ପାଇଁ ଅଗ୍ରସର ହେଲା। ମୂଷା ଯେତିକି ବେଗରେ ତଳକୁ ଖସୁଥାଏ, ଠିକ୍ ସେତିକି ବେଗରେ ଛଞ୍ଚାଣ ତଳକୁ ଆସୁଥାଏ। ରାଧା ଘର ସାମ୍ନାରେ ଥିବା ଘାସ ପଡ଼ିଆରେ ମୂଷାଟି ଘାସ ସ୍ପର୍ଶ କଲାବେଳେ ଛଞ୍ଚାଣ ମୂଷାକୁ ସ୍ପର୍ଶ କଲା। ପୁଣି ଥରେ ମୂଷାର ଭୀଷଣ ଚିତ୍କାର। ଦୀର୍ଘଦିନ ବର୍ଷା କାରଣରୁ ଘାସ ସବୁ ଲମ୍ବା ଲମ୍ବା ହୋଇଯାଇଥିଲେ। ମୂଷା ଦେହରେ ଅନେକ କ୍ଷତ ହୋଇଥିଲେ ହେଁ ମୂଷା ଛଞ୍ଚାଣର ପଞ୍ଝାରୁ ଖସି ଯାଇଥିଲା। ମୂଷାର ଗତିବିଧିକୁ ଲକ୍ଷ୍ୟ କରି 3-4 ଥର ଛଞ୍ଚାଣ ଝାମ୍ପିବା ପାଇଁ ଚେଷ୍ଟା କରିଛି, କିନ୍ତୁ ପ୍ରତିଥର ବିଫଳ ହୋଇ ଶେଷରେ ଉଡ଼ି ଯାଇଛି ଅନେକ ଦୂରକୁ। ଘଟଣାଟି ନିହାତି ସାଧାରଣ ମନେ ହେଉଥିଲେ ହେଁ ରାଧାକୁ ଭାବିବାକୁ ବାଧ୍ୟ କରିଥିଲା। ଛଞ୍ଚାଣର ପଞ୍ଝାରୁ ମୂଷାର ମୁକୁଳିବା ଚମତ୍କାର ନୁହେଁ ତ ଆଉ କ'ଣ? କିନ୍ତୁ ଏପରି କାହିଁକି ହେଲା? ଏହିଭଳି ଅନେକ ଦିନ ଯାଏ ଚିନ୍ତା କରି ସବୁଦିନ ସେହି ଘାସ ପଡ଼ିଆକୁ ଦେଖେ। ଏକ ଅଳସ ଅପରାହ୍ନ। ଦିନସାରା କ୍ଲାନ୍ତିକୁ ଶେଷ କରିବା ପାଇଁ ସନ୍ଧ୍ୟା ଭ୍ରମଣରେ ବାହାରି ଆସିଛି ରାଧା। ଘର ପାଖ ପିଚୁ ରୋଡ୍ ଦୀର୍ଘ ଦିନରୁ କେତେ ଦୁର୍ଘଟଣାର ମୂକସାକ୍ଷୀ ହୋଇ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଠାଏ ଠାଏ ଖାତ ହୋଇ ପାଣି ଜମିଛି। ଆଉ କିଛି ଜାଗାରେ ସବୁ ଗୋଡ଼ି ବାହାରି ଉପରେ ପଡ଼ିଛି। ଭ୍ରମଣ କରୁ କରୁ ହଠାତ୍ ଗୋଟେ ଗାଡ଼ିର ଚକା ଖାଲ ଉପରେ ଥିବା ପାଣିରେ ପଡ଼ିଲା। ରାଧା ବୁଲି ଚାହିଁଲା ବେଳକୁ ଖାଲରୁ ଦଲକାଏ କାଦୁଅ ମିଶା ରଙ୍ଗର ପାଣି ଆସି ରାଧାର ମୁହଁ ଓ ଦେହ ସାରା ପଡ଼ିଗଲା।
ଅଳସ ଅପରାହ୍ନ ଆହୁରି କ୍ଲାନ୍ତିକୁ ଡାକି ଆଣିଲା। ପାଖରେ ଥିବା ଆର୍ଚି ଉପରେ ବସି ନିଜକୁ ସଜାଡ଼ିବାକୁ ଲାଗିଥାଏ ରାଧା। ନଜର ପଡ଼ିଲା ରାସ୍ତା ଉପରେ ଯାଉଥିବା ଏକ ପିମ୍ପୁଡ଼ି ଉପରେ। ଅତି ଯତ୍ନବାନ ହୋଇ ପିମ୍ପୁଡ଼ିଟି ରାସ୍ତାର ଏପାଖରୁ ସେପାଖକୁ ଯାଉଥାଏ। ଯିବା ଆରମ୍ଭ କରିଛି, ଗୋଟିଏ ଗାଡ଼ିର ଚକା ତଳକୁ ଆସିଗଲା। ଅତି ଚାଲାକର ସହ ପାଦକୁ ପଛକୁ ଖସାଇ ପିମ୍ପୁଡ଼ିଟି ନିଜକୁ ବଞ୍ଚେଇଦେଲା। ଏହି ଘଟଣା ରାଧାର ମନରେ କୌତୂହଳ ସୃଷ୍ଟି କରୁଥାଏ। ରାଧା ଅତି ଧ୍ୟାନର ସହ ପିମ୍ପୁଡ଼ିର ଗତିବିଧି ଲକ୍ଷ୍ୟ କରୁଥାଏ। ପିମ୍ପୁଡ଼ିଟି ରାସ୍ତା ପାର ହେବାରେ ଲାଗିଥାଏ। ଆଉ ଏକ ଟ୍ରକ୍ ଆସିଲା। ଟ୍ରକର ଦୁଇ ଚକ ଫାଙ୍କରେ ପିମ୍ପୁଡ଼ିଟି ବଞ୍ଚିଗଲା। ଏହିଭଳି ନିଜକୁ ଅତି ଚତୁରତାର ସହ ରାସ୍ତା ପାର ହେବାରେ ଲାଗିଥାଏ। ଏତିକି ସମୟ ଭିତରେ ଅନେକ ଗାଡ଼ି ବସ୍ ଆସିଛି, ଅନେକ ଲୋକ ପାଦରେ ଚାଲି ଯାଇଛନ୍ତି, କିନ୍ତୁ ଛୋଟ ପିମ୍ପୁଡ଼ିଟି ନିରାପଦରେ ଆଗେଇ ଚାଲିଥାଏ। ଏହିଭଳି ରାସ୍ତା ପାର ହୋଇଗଲା ପିମ୍ପୁଡ଼ି। ରାସ୍ତାର ସେପାଖରେ ପହଞ୍ଚି ଗୋଟିଏ ପାଦ ଥୋଇଛି। ହଠାତ୍ ରାସ୍ତାରେ ଯାଉଥିବା ଏକ ଗାଡ଼ିର ଚକା ତଳେ ଏକ ଗୋଡ଼ି ବାଜି ଦୂରେଇ ଗଲା। ଗୋଡ଼ିଟି ସିଧା ଯାଇ ପିମ୍ପୁଡ଼ି ଉପରେ ପଡ଼ିଲା। ଦୀର୍ଘ ସମୟ ଚେଷ୍ଟା କରି ନିରାପଦରେ ରାସ୍ତା ପାର କରିଥିବା ପିମ୍ପୁଡ଼ିଟି ସେଇଠି ମରିଗଲା। ରାଧା ଏସବୁରେ ଅଳ୍ପ ବିଚଳିତ ହୋଇ ଉଠିଲା, କିନ୍ତୁ ଦୀର୍ଘ ଦିନରୁ ଜୀବନକୁ ଥେଇ ତାର ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲା। ଯେଉଁ ପ୍ରଶ୍ନର ଉତ୍ତର ପାଇଁ ସେ ଏତେ ଦିନ ଚେଷ୍ଟା କରି ବିଫଳ ଥିଲା, ଆଜି ତାର ଉତ୍ତର ତା ନିଜ ପାଖରେ। ଅନେକ ଦିନର ଅଛିଣ୍ଡା ଅଙ୍କ ଆଜି ସମାଧାନ ହୋଇଗଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।